ନମସ୍କାର ଦୋସ୍ତ, ୱେଲକମ୍ ଟୁ ପଟା ଏଡିସନ୍। ଦେଖନ୍ତୁ, ଆପଣଙ୍କର କିଛି ଇନଫର୍ମେସନ୍ ଅଛି NCT ତରଫରୁ, ଯେଉଁଟାକି ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍। ରହୁଛି ଆପଣଙ୍କର କିଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ BED କଲେଜକୁ ଏପ୍ରୋଭର୍ତ୍ତମାନ ଯେଉଁ 2020-21 ଆପଣଙ୍କର BED କୋର୍ସ ସବୁ ଏପ୍ରୋଭ କରାହେଉଛି, ତ ମିଟିଂ ଗୋଟେ କରାହେଇଛି ଯେଉଁ ମିଟିଂର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଅଛି। ଆପଣମାନେ ରିଏଲ୍ ଜିନିଷ ଏଠି ଦେଖିବେ ଯେ କେଉଁ ନୋଟିସ୍ ଦ୍ୱାରା ଆପଣଙ୍କୁ ଏଠି ୱିଡ୍ର କରାହେଉଛି, ଆପଣ ଡିପେଣ୍ଡ କାହିଁକି ସେ କୋର୍ସ ଗୁଡ଼ିକୁ ୱିଡ୍ର କରାହେଉଛି। BED କୋର୍ସ, MED କୋର୍ସ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ, ତାହା ଆପଣ ଏଠି ଜାଣିପାରିବେ। ତ ଆପଣଙ୍କ ପାଇଁ ଭିଡ଼ିଓରେ ଠିକ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ରହୁଛି ଅଫିସିଆଲ୍ ସାଇଟ୍ NCT। NCT ଆପଣ ସାଇଟ୍ ଗଲା ପରେ ଆପଣ କ'ଣ କରିବେ, ତଳକୁ ତଳକୁ ଗଲା ପରେ ଆପଣ ଅଟୋମେଟିକ୍ ଦେଖିବେ ଯେଉଁଟା ଗୋଟେ ଇଣ୍ଡିଆନ୍ ମ୍ୟାପ୍ ଥିବ, ମ୍ୟାପ୍ ତଳକୁ ଆପଣ ଇଷ୍ଟର୍ନ ରିଜିଅନାଲ୍ କମିଟି NCTକୁ ଆପଣ ଯିବେ, ଯେଉଁଟାକି ମୁଁ ଜମ୍ମୁ କରୁଛି। ଦେଖନ୍ତୁ, ଏଠାରେ ଆପଣ ଦେଖିବେ ରିଡ୍ ମୋର୍ରେ ଆପଣ କ୍ଲିକ୍ କରିବେ। ରିଡ୍ ମୋର୍ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣ ଇଷ୍ଟର୍ନ ଜୋନ୍କୁ ଯିବେ। ଇଷ୍ଟର୍ନ ଜୋନ୍ ଅର୍ଥାତ୍ ଓଡ଼ିଶା ସହିତ ତା'ର ହେଡ଼୍କ୍ୱାର୍ଟର୍ ରହୁଛି ଭୁବନେଶ୍ୱର, ଯେଉଁଟାକି ନୟାପଲ୍ଲୀ ଲେଖା ହେଇଛି। ଆପଣ ନୀଳକଣ୍ଠ ନଗର ନୟାପଲ୍ଲୀ, ଆପଣ ଏଇ ଆଡ଼୍ରେସ୍ରେ ଆପଣ ଗଲା ପରେ ଏଠି ଆପଣ ଦେଖିବେ ନୂଆ ପେଜ୍ ଗୋଟେ ଟ୍ୟାବ୍ ଖୋଲିବେ, ଏବଂ ଏଠାରେ ଆପଣ ଦେଖିବା ପରେ ତଳକୁ ଗଲା ପରେ ଆପଣ ଦେଖିବେ ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ସେଠି ଆପଣ କ୍ଲିକ୍ କଲା ପରେ ଯେଉଁଟାକି ଲେଖା ହେଇଛି ମିନିଟ୍ ଅଫ୍ ERC ମିଟିଂ ଡିସିସନ୍ ଯେଉଁ ଅଛି, ଏଇଟା ଲେଫ୍ଟ ସାଇଡ଼୍ ଟିକେ ଜୁମ୍ କରିଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଆପଣ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଗୋଟେ ପେଜ୍ ଯେଉଁଟାକି ମୁଁ ଡାଉନଲୋଡ଼୍ ଷ୍ଟେପ୍ ଷ୍ଟେପ୍ ମୁଁ କହିଦେଉଛି, ଆପଣ ଦେଖିଦେବେ ପରେ ଡିଟେଲ୍ ଆପଣଙ୍କର କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ୍ ଆପଣଙ୍କୁ ବନ୍ଦ କରାହେଇଛି। ତ ଏଇଟା ରହୁଛି ଆପଣଙ୍କର ମିନିଟ୍ ଅଫ୍ ERC ମିଟିଂ ଡିସିସନ୍। ଏଥିରେ ଆପଣ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଡାହାଣ ସାଇଡ଼୍ରେ ଯେଉଁ ପେଜ୍ଟା ଦେଖିବେ ସେଇଟାକୁ ଆପଣ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଗୋଟେ PDF ଫାଇଲ୍ ଅଛି ଯେଉଁଟାକି ଜାନୁଆରୀ ମାସ ଆପଣ ମିଟିଂ ହେଲା, ସେଇଟାକୁ ଆପଣ ଡାଉନଲୋଡ଼୍ କରିବେ। ଏବଂ ଡାଉନଲୋଡ଼୍ କଲା ପରେ ଆପଣ ଡିଟେଲ୍ ଦେଖିପାରିବେ। ତ ଆପଣ କହିବେ ଫୁଲି ଅଫିସିଆଲ୍ ଜିନିଷ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ଭିଡ଼ିଓକୁ ଠିକ୍ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିପାରିବେ। ଇଏ ରହୁଛି ଆପଣ ଦେଖନ୍ତୁ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ଆପଣଙ୍କ ପ୍ରଥମଟା, ଯେଉଁଟାକି ଆପଣଙ୍କ ଅଛି ଆକ୍ସନ୍ରେ, ଯେଉଁଟାକି ଆପଣଙ୍କର 278 ମିଟିଂ ନମ୍ବର ଆପଣ ଦେଇଛି ସିରିଏଲ୍। ଆପଣ 16-18 ଜାନୁଆରୀ ଯେଉଁ ମିଟିଂ କରାଯାଇଥିଲା ଆପଣଙ୍କର, ସେଇଟା ହେଉଛି ଆପଣଙ୍କ ଡାଉନଲୋଡ଼୍ ଫାଇଲ୍ଟା। ଏଇ ଡାଉନଲୋଡ଼୍ ଫାଇଲ୍ଟା ମୁଁ ଡାଉନଲୋଡ଼୍ କଲି, ଏବଂ ନେକ୍ସଟ ଆପଣଙ୍କର ଏଠି କ'ଣ ଲେଖା ହେଇ ଦେଖନ୍ତୁ। ଏଠି ଦେଖନ୍ତୁ ଆପଣଙ୍କର ଅଛି 278 ମିଟିଂ ନମ୍ବର, ଆପଣଙ୍କର 16-18 ଜାନୁଆରୀ 2020 ମିଟିଂ କରାଯାଇଥିଲା। ଏଠି ଆପଣ କେଉଁ କେଉଁ ମେମ୍ବରସବୁ ଉପସ୍ଥିତ ଥିଲେ ତାହା ଲେଖା ହେଇଛି। ଚେୟାରମ୍ୟାନ୍ ମେମ୍ବର ଆପଣ ଲେଖା ହେଇଛି, ସେ ଏଇ ମେମ୍ବରମାନଙ୍କ ଉପସ୍ଥିତରେ ହିଁ ଏଠି ଡିସିସନ୍ ନେଇଛନ୍ତି। ସ୍ପେଶାଲି ଆପଣ ଯିଏ ଆବସେଣ୍ଟ ଅଛନ୍ତି ତାଙ୍କ ନାଁ ଲେଖା ହେଇଛି, ତା ସହିତ ଆପଣଙ୍କର ଯେଉଁ ରିଜିନାଲ୍ ଡିରେକ୍ଟର ଅଛନ୍ତି ଏଠି ଉପସ୍ଥିତ, ତା ସହିତ ଆପଣଙ୍କର କେଉଁ କେଉଁ କଲେଜ ଯେପରିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ରହୁଛି ଏଠି ପୁରା ନାଗା ଆସାମ ଠାରୁ ଆରମ୍ଭ କରିକି ସବୁଗୁଡ଼ା ଏଠି ଅଛି, ଆପଣଙ୍କ ଆଲଫାଟିକାଲ ସଜାଯାଇଛି। ମୁଁ ଆପଣ ଯେଉଁ ଯେଉଁ କଲେଜ ଗୁଡ଼ା ଅଛି ସେଇଟା ମୁଁ କହିଦେଉଛି ଆପଣଙ୍କୁ। ଆଇଟମ୍ ୱାଇଜ୍ ଡିସିସନ୍ କରାଯାଇଛି କ'ଣ ନା, ଯେଉଁ କଲେଜକୁ ଆପଣ କ'ଣ କ'ଣ ଫୁଲଫିଲ୍ କରିନାହାନ୍ତି, କେଉଁ କମ୍ପ୍ଲେନ୍ କରିନାହାନ୍ତି, ଏଠି ଦେଖନ୍ତୁ ଆପଣଙ୍କର ଫୁଲଫିଲ୍ କରିଛି ବୋଲି ଏଠି କ୍ରାଇଟେରିଆ ଫୁଲଫିଲ୍ କରିଥିଲା, ତେଣୁ ଇଏ କଣ୍ଟିନ୍ୟୁ କରିବ ବୋଲି କୋର୍ସ ଲେଖିଛି, ଏଇଟା ଆସାମର ଅଛି। ତ ଆମର ଓଡ଼ିଶାରେ ସେଭଳି କ'ଣ ଲେଖିଛନ୍ତି, ଯେଉଁ ସେ କ୍ରାଇଟେରିଆ ମାଗୁଛନ୍ତି ତାଙ୍କର NCT ରୁଲ୍ ଅନୁଯାୟୀ ତାକୁ ଆସି ୱିଡ୍ର କରାଯାଇଛି। ସ୍ପେଶାଲି ଦେଖନ୍ତୁ ଏଇଠି ଗୋଟେ ଲେଖା ହେଇଛି ଆପଣଙ୍କର କଟକର ଯେଉଁ ଇନଷ୍ଟିଚ୍ୟୁଟ୍, ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଷ୍ଟଡି ଇନ୍ ଏଜୁକେସନ୍, କଟକର ଯେଉଁଟା ଅଛି ଆପଣଙ୍କର ଚାନ୍ଦମ ସିରିଏଲ୍ ଅଛି, ଏଠାରୁ ଆପଣ BED କୋର୍ସ ଏବର୍ଷ 2021 ୱିଡ୍ର କରାହେଉଛି। ତ ପରବର୍ତ୍ତୀ ମଧ୍ୟରେ ଇଏ ନୋଟିସ୍ ଆପଣ କରାଯିବ, ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ନୋଟିସ୍ କରାଯିବ 2020-21 ପାଇଁ ଏଠି ଆପଣଙ୍କର BED କୋର୍ସ ୱିଡ୍ର କରାହେଲା। ନେକ୍ସଟ ଆପଣଙ୍କର ଅନ୍ୟ କଲେଜ ଅଛି ତାକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଲା ପରେ ଗଭର୍ଣ୍ଣମେଣ୍ଟ କିଛି ତା'ର ଆକ୍ସନ୍ ନେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ NCT ଏଠି ଆପଣ ଡିସିସନ୍ ନେଇଛନ୍ତି, ତ ତାଙ୍କର କ୍ରାଇଟେରିଆ ଅନୁଯାୟୀ ତ ସେଇଟା ୱିଡ୍ର ହେବାଟା ବେଶୀ ଚାନ୍ସ। ତା'ପରେ ପରବର୍ତ୍ତୀ ମଧ୍ୟରେ କ'ଣ ହେଉଛି ଦେଖାଯାଉ। ଏଇଟା ରହୁଛି ଆପଣ, ନେକ୍ସଟ ମୁଁ ଯାଉଛି, ତ ଟିକେ ହେଲେ କହିଦେବି ଏଇଟା ୱିଡ୍ର ହେବାର କାରଣ କ'ଣ ନା, ଯେହେତୁ ଏଠି ମେନଲି ଦେଖନ୍ତୁ ଫାକୁଲିଟି ଅଭାବ, ଯେଉଁଟାକି ବେସିକ୍ 3 ନୋଟିସ୍ ଭିତରୁ ସେ କେଉଁଟା ଫିଲ୍ଅପ୍ କରିନାହାନ୍ତି, ଯାହାଫଳରେ କି ଏଠି 24 ଟିଚିଂ ଥିଲାବେଳେ ଏଠି 1+5 ଫାକୁଲିଟି ମେମ୍ବର ଅଛନ୍ତି, ଯାହାଫଳରେ କି ଏଇଟାକୁ ୱିଡ୍ର କରାଯାଉଛି। ଏଭଳି 3 ତାଙ୍କର ବେସିକ୍ ନିଡ଼୍ ରହୁଛି NCT ର ରୁଲ୍ ଅନୁଯାୟୀ, ଯେଉଁଟାକି ଆପଣଙ୍କର NCT ରୁଲ୍ ନମ୍ବର ଆପଣଙ୍କର 17(1), ସେଥିରେ ଆପଣ ଫୁଲଫିଲ୍ ହେଉନି, ସେଥିପାଇଁ ଏହାକୁ ସେକ୍ସନ୍ ନମ୍ବର 71ରେ ଆପଣଙ୍କର ଏଇଟା ବାଦ କରିଦେବା, 1993 ରୁଲ୍ ଅନୁଯାୟୀ। ଏଠି ମଧ୍ୟ ପୁରୀରେ ଗୋଟେ ଅଛି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଯେଉଁଟାକି, ସେଠି ମଧ୍ୟ ଆପଣ ୱିଡ୍ର କରାଯାଇଛି, ୱିଡ୍ର BED କୋର୍ସ ଇନ୍ ୱିଡ୍ର କରାଯାଇଛି ଏଠି ସେକ୍ସନ୍ ନମ୍ବର 71 NCT ଆକ୍ଟ 1993 ଆପଣଙ୍କର ଏଇଟା ବି ୱିଡ୍ର କରା 2020-21 ଆପଣଙ୍କର। ଦୁଇଟା କଲେଜ ଆପଣଙ୍କ 5 ସିରିଏଲ୍ ମଧ୍ୟ ଅଛି, 6 ସିରିଏଲ୍ଟା ବି ସେଇଭଳି ଅଛି ଆପଣଙ୍କର BED କୋର୍ସ ଏଠି ରହିଲେ। 6 କ'ଣ ଅଛି ଦେଖିବା ଆପଣଙ୍କର, ଦେଖନ୍ତୁ ଇଏ ରହୁଛି ଆପଣଙ୍କର ବ୍ରହ୍ମପୁରରେ ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଷ୍ଟଡି ଇନ୍ ଏଜୁକେସନ୍ ବ୍ରହ୍ମପୁର, ସେଥିରେ ମଧ୍ୟ ଆପଣଙ୍କ ସେ ଫାକୁଲିଟି ଅଭାବ ପାଇଁ ଏଠି ଉଦ୍ୟୋଗ କରାହେଉଛି 2020-21 ପାଇଁ।
ୱିଡ୍ର କରାଯାଉଛି ଏଇଟା ଆପଣଙ୍କର ୱିଡ୍ର ରହିଲା ନେକ୍ସଟ ନେକ୍ସଟ ଏଇଟା ତ ରହିଲା ବରହମପୁର ନେକ୍ସଟ ଆପଣଙ୍କର ହେଉଛି ସମ୍ବଲପୁରରେ ଚାରିଟା ଇନଷ୍ଟିଚ୍ୟୁଟ୍ ଆପଣ ବନ୍ଦ କରାହେଉଛି ଏବଂ ସେ ତା ସିଟ୍ କାପାସିଟି ତେଣୁ ଯେଉଁ 2000 ସିଟ୍ ଥିଲା ସେଠୁ କମିବାର ବହୁତ ଚାନ୍ସ ରହୁଛି କମ୍ପିଟିସନ୍ ମଧ୍ୟ ହାଇ ରହିବ ତ ପରବର୍ତ୍ତୀ ମାନେ ଗଭର୍ଣ୍ଣମେଣ୍ଟ ଯଦି କିଛି ତା'ର ବ୍ୟାକଅପ୍ ମାନେ ତା'ର ରହୁଛି ଯେଉଁଟାକି ରିପ୍ଲାଏ ଆସିବା ଦରକାର ଆଉ ତ ଏଇଠି ଗୋଟେ ଦେଖିବା ଆମେ ସମ୍ବଲପୁରରେ ସମ୍ବଲପୁର ବି ସେଇଭଳି ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଟାକି ସେଇଟାକି ମଧ୍ୟ ବନ୍ଦ କରାହେଉଛି ଏମ୍ଏଡ୍ କୋର୍ସ ସେଠି ୱିଡ୍ର କରାହେଉଛି ଯେହେତୁ ଏଠି ମଧ୍ୟ ଫାକଲିଟି ଅଭାବ ଏଠି ମଧ୍ୟ ୱିଡ୍ର କରାହେଉଛି ଏସବୁ କାରଣ ଆପଣ ଲେଖାହେଇଛି ଫାକଲିଟି ଅଭାବ ଯେଉଁଟାକି ଆପ୍ରୁଭ୍ କରିନାହାନ୍ତି କିଛି ଜିନିଷ ରହୁଛି ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରହୁଛି NCT ତା ରୁଲ୍ ଫଲୋ କରୁନାହାନ୍ତି ଯାହାଫଳରେ ଏଠି କୋର୍ସ ଗୁଡ଼ିକ ୱିଡ୍ର କରାହେଉଛି ତ ଏଇଟା ବ୍ୟାଡ଼ ନ୍ୟୁଜ୍ ଆମ ପାଇଁ ତେଣୁ ଆପଣମାନେ ସେଇ ଅନୁଯାୟୀ ସିଟ୍ ପାଇଁ ପ୍ରିପାରେସନ୍ ରୁହନ୍ତୁ କାରଣ ସିଟ୍ ସଂଖ୍ୟା କମିବାର ବହୁତ ଚାନ୍ସ ଥ୍ୟାଙ୍କ ୟୁ ଫର୍ ୱାଚିଂ ମିଲିଥାଏ ନେକ୍ସଟ ଭିଡ଼ିଓ ଥ୍ୟାଙ୍କ ୟୁ